ମୁଁ ମଣ୍ଟୁ, ଆପଣମାନଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କବିତାଟି। ଏହି କବିତାକୁ ଅତି ସୁନ୍ଦର ଭାବରେ ଆବୃତ୍ତି କରାଯାଇଛି। ତେଣୁ ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ଆଉ ଏ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିଦିଅନ୍ତୁ ଏବଂ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେ ଦେଶେ ଜନ୍ମିଛି ମୁହିଁ, ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ ତୃଷା ମେଣ୍ଟେ, ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ, ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ ସାଜି ରହିଛନ୍ତି ଯେନେ ନନ୍ଦନ କାନ୍ଦନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ, ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗମ କୂଳ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯା ନାମେ ଧରା ତଳେ ହୁଏ ପରିଚିତ, ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ, ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ, ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଖୋଲି ଦେଖ ଇତିହାସ କେତେ ମହାବୀର ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର, ନିଜ ସୁଖ ଶାନ୍ତି ଘର ପରିବାର ଭୁଲି ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି, ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ, କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା ଧନ୍ୟ ଜନ୍ମସ୍ଥାନ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ।